ଲଜ୍ଜା ଲଜ୍ଜା ଭିନ୍ନକ୍ଷମ ଯୁବତୀ ଦୁଷ୍କର୍ମ ଘଟଣାରେ ଟାଙ୍ଗି ଥାନା ଘେରିଲେ ଶତାଧିକ ମହିଳା। ସରକାର ଶିଶୁ ଭିନ୍ନକ୍ଷମ ଓ ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରି ସଚେତନତା ସୃଷ୍ଟି କରିଛନ୍ତି ଏବଂ ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ ଆସିଲେ କଠୋର ଆଇନ ବ୍ୟବସ୍ଥା ଅଛି। ଆଇନକୁ ଖାତିର ନକରି ଘଟଣା ଘଟାଇ ଘଟଣାକୁ ଚପାଇ ଦେବାକୁ ପୀଡ଼ିତାର ପରିବାର ଲୋକଙ୍କୁ ମାଡ଼ ମାରି ଚୁପ୍ କରାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ହେଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଜରିପଡ଼ା ଗ୍ରାମ ପଞ୍ଚାୟତରେ। ଘଟଣାରୁ ଜଣାପଡ଼ିଛି ଯେ ଅଗଷ୍ଟ 17 ତାରିଖ ଦିନ ଜରିପଡ଼ା ଗ୍ରାମ ପଞ୍ଚାୟତ ପାଣିଦ୍ୱାର ଆଦିଶକ୍ତି ସାହିର ଫୁଲ ବେହେରା ଓ ତାଙ୍କ ସ୍ୱାମୀ ବୁଲୁ ବେହେରା ଦୁଇ ଝିଅଙ୍କୁ ଘରେ ଛାଡ଼ି ଦୁହେଁ ପ୍ରତିଦିନ ଭୁବନେଶ୍ୱର କାମ କରିବାକୁ ଯାଇଥାନ୍ତି। ମଝିଆ ଝିଅ ରମା ହେଉଛି ଭିନ୍ନକ୍ଷମ। ଭିନ୍ନକ୍ଷମ ଯୁବତୀ ଜଣକ ଏକୁଟିଆ ଘରେ ଥିବା ସମୟରେ ପାଖ ପଡ଼ିଶା ଘରର ଭିକାରୀ ବେହେରା ବାରିପଟୁ ଘରେ ପଶି ଭିନ୍ନକ୍ଷମ ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ସନ୍ଧ୍ୟାରେ ଫୁଲ ବେହେରା ଓ ତାଙ୍କ ସ୍ୱାମୀ ଘରକୁ ଫେରି ସମସ୍ତ ଘଟଣା ଜାଣିବା ପରେ ଭିକାରୀ ବେହେରା ଘରକୁ ଯାଇ ଘଟଣା ସମ୍ପର୍କରେ ପଚରାଉଚରା କରିଥିବା ସମୟରେ ତାଙ୍କୁ ସେଠାରେ ଭିକାରୀ ବେହେରାର ପରିବାର ମାଡ଼ ମାରିବା ପ୍ରକାଶ କରିଛନ୍ତି। ପାଟି କର ନାହିଁ, କେତେ ଟଙ୍କା ନେବୁ, ଏହି ଘଟଣା ବାହାରକୁ ଗଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। କିଛି ପ୍ରଭାବଶାଳୀ ଲୋକ ଅଭିଯୁକ୍ତଙ୍କ ସପକ୍ଷରେ ଯାଇ ଘଟଣାକୁ ଚପାଇ ଦେବା ପାଇଁ ମୋଟା ଅଙ୍କର ଅର୍ଥ ମୁଲଚାଲ କରି ସାଧା କାଗଜରେ ଦସ୍ତଖତ କରାଇ ନେଇଛନ୍ତି। ଏହି ଘଟଣା ନେଇ ପୀଡ଼ିତାର ପିତାମାତା ଟାଙ୍ଗି ଥାନାରେ ଅଭିଯୋଗ କଲାପରେ ପୋଲିସ ଏକ ମାମଲା ରୁଜୁ କରି ନୀରବରେ ବସିଯାଇଛି। ପୋଲିସର ନୀରବତା ଦେଖି ଭିନ୍ନକ୍ଷମ ଯୁବତୀଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଶତାଧିକ ମହିଳା ଥାନା ଘେରାଉ କରିଛନ୍ତି। ମୋର ପାଣିଦ୍ୱାର ବୋଲି ଗୋଟେ ଜାଗା ଅଛି, ଯେ ପାଣିଦ୍ୱାରରେ କାଲି ରାତିରେ ଜଣେ ତାଙ୍କର ମାଆ ଝିଅକୁ ଆଣିକି ଅଭିଯୋଗ କଲେ ଯେ ତାଙ୍କର ଝିଅ ପ୍ରତି ଭିକାରୀ ବେହେରା ବୋଲି ଜଣେ ଲୋକ ବଳାତ୍କାର ଉଦ୍ୟମ କରିଛନ୍ତି। ସେଇ ସଂକ୍ରାନ୍ତରେ ସେ ଆମେ ଗୋଟେ କେସ୍ ରୁଜୁ କରୁଛୁ ଏବଂ ଆମେ ଭିକାରୀ ବେହେରାକୁ ଆରେଷ୍ଟ କରିବା ପାଇଁ ଆମ ପ୍ରୟାସ ଜାରି ରହିଛି, ଏପର୍ଯ୍ୟନ୍ତ ଆରେଷ୍ଟ ହୋଇନାହିଁ। ସେ ଜଣେ ଆମ ମହିଳା ମହାସଂଘ ତରଫରୁ ଯେଉଁ ଆମର ଭିନ୍ନକ୍ଷମ ଗ୍ରୁପ୍ ରହିଛି, ସେ ଭିନ୍ନକ୍ଷମ ଗ୍ରୁପ୍ର ମଧ୍ୟ ସେ ଜଣେ ସଭ୍ୟ ଅଛନ୍ତି। ସିଏ ତାଙ୍କର ବାପା ମାଆ କେହି ନଥିଲା ବେଳେ 17 ତାରିଖ ଦିନ ଦିନ ଦୁଇ ଘଟିଆ ସମୟରେ ତାଙ୍କର ତାଙ୍କ ପଡ଼ିଶାର ସେ ଜଣେ ଲୋକ ଭିକାରୀ ବେହେରା ବୋଲି ସେ ତାଙ୍କୁ ଆସି ବଳାତ୍କାର କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।